ବାହାଲ ମାଛର ଝୋଳ କେମିତି ବନା ହୁଏ ଚାଲନ୍ତୁ ଦେଖିବା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆମର ମାଛ ବେପାରୀ ପଳେଇ ଆସିଥିଲା ଘର ପାଖକୁ, ଯେହେତୁ ମୁଁ ତା କତୁ ମାଛ ଗୁଡ଼ା ନେଇ ଆସିଲି। ମାଛ ଆଣି ବାପାଙ୍କୁ ଧରେଇଦେଲି, ବାପା ଟିକେ ଭଲ ଭାବରେ କାଟିକି ଧୋଇଦେବେ। ତ ବାପା ଯେମିତି ମୋତେ ଧୋଇ ଧାଇ ଦେଇକି ଧରେଇଦେଲେ, ମୁଁ ତାକୁ ନେଇକି ପଳେଇ ଆସିଲି। ଲୁଣ ହଳଦୀ ପକାଇ ଗୋଳି ଗାଳି ଦେଇକିନା ଚୁଲି ପାଖକୁ ନେଇକି ଯିବା ପାଇଁ ପ୍ରସ୍ତୁତ କରିଦେଲି। ଆଳୁ ଗୁଡ଼ାକ କାଟି ଦେଇଥିଲି, ପିଆଜ ଟମାଟୋ ସବୁ କାଟି ଦେଇଥିଲି, ମସଲା ବି ରେଡ଼ି କରିଦେଇଥିଲି। ତାପରେ ମୁଁ ଯାଇକିନା ଚୁଲି ଲଗାଇ ମାଛ ଗୁଡ଼ା ଭାଜିଦେଲି। ମାଛ ଭଜାଭଜି କରିସାରିବା ପରେ ଆଳୁକୁ ଭାଜିଦେଲି ଭଲରେ ତେଲରେ। ଭାଜି ସାରିବା ପରେ ମୁଁ ସେଥିରେ ଟିକେ ଫୁଟଣ ପକାଇକି ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଜରିଗଲା ପରେ ମସଲା ଟିକେ ପକାଇ ଦେଇଥିଲି। ମସଲାକୁ ଭଲ ଭାବରେ କଷାକଷି କରିଦେଲି। ଲୁଣ ହଳଦୀ ଟିକେ ପକାଇ, ଆଉ ଅଲଗା ଗୁଣ୍ଡ ଆମର କିଛି ପଡ଼େନି। ଅଦା ଲଙ୍କା ରସୁଣ ଜିରା ପିଆଜ ଏସବୁ ବଟା ହେଇକି ଆମର ରୋଷେଇ ହୁଏ। ତାପରେ ସେଗୁଡ଼ା ଟିକେ ଭଲ ଭାବରେ ଜାରିଗଲା ପରେ ମୁଁ ତା ଦେହରେ ଟମାଟୋ ପକାଇ ଦେଇଥିଲି। ଟମାଟୋକୁ ପକାଇ ସାରିବା ପରେ ମୁଁ ଆଉ ଥରେ ଭଲ ଭାବରେ ତାକୁ ଜାରିଲି, କାହିଁକିନା ମସଲା ଯେତେ ଜରିବ ତରକାରୀଟା ସେତିକି ଟେଷ୍ଟ ଲାଗିବ। ତାପରେ ମସଲା ଜାରି ସାରିଲା ପରେ ଆଳୁ ପକାଇଦେଲି। ଆଳୁ ଭଲ ଭାବରେ କଷାକଷି କରିସାରିବା ପରେ ମୁଁ ପାଣି ଦେଇଥିଲି। ପାଣି ଦେଇ ସାରିବା ପରେ ପାଣି ଫୁଟିଲା ପରେ ତାପରେ ମୁଁ ମାଛ ଗୁଡ଼ା ପକାଇ ଦେଇଥିଲି।